ସମୟ ପୂର୍ବାହ୍ନ 11:30। ସ୍ଥାନ ଗଣଶିକ୍ଷା ମନ୍ତ୍ରୀଙ୍କ ସରକାରୀ ବାସଭବନ। ପ୍ରଭୁ ଜଗନ୍ନାଥଙ୍କର ଯାହା ଇଚ୍ଛା ତାହା ହିଁ ଏଠି ହେଉଛି, ତାଙ୍କ ଇଚ୍ଛା ବାହାରେ କିଛି ହୁଏ ନାହିଁ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମରେ ଏହି ପ୍ରତିକ୍ରିୟା ଦେବାବେଳେ ମନ୍ତ୍ରୀ ଭାବରେ ସେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ବାବଦରେ ସୂଚନା ଦେଉଥିଲେ, ଏପରିକି ପୁରୀ ପରିକ୍ରମା ପ୍ରସଙ୍ଗରେ ବିରୋଧୀଙ୍କୁ ଟାର୍ଗେଟ୍ ମଧ୍ୟ କରୁଥିଲେ। ପରେ ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ବାହାରି ଯାଇଥିଲେ, ହେଲେ ଜାଣିନଥିଲେ ପରେ ପରେ ତାଙ୍କୁ ଆସିବ ଏକ ଫୋନ୍ କଲ୍, ଯାହା ତାଙ୍କ ମନ୍ତ୍ରୀ ପଦ ଉପରେ ପୂର୍ଣ୍ଣଚ୍ଛେଦ ଟାଣିଦେବ। ବ୍ରହ୍ମଗିରିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସମୀର ଦାସ ଯୋଗ ଦେଇଥାନ୍ତେ, ଏଥିପାଇଁ ସେ ଭୁବନେଶ୍ୱର ବ୍ରହ୍ମଗିରି ମଧ୍ୟ ବାହାରିଥିଲେ, କିନ୍ତୁ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି। କେବଳ ସମୀର ଦାସ ନୁହନ୍ତି, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ନବୀନଙ୍କର ଏହି ନିଷ୍ପତ୍ତିର କୌଣସି ସୁରାଗ ପାଇପାରିନଥିଲେ। ଗୋଟିଏ ଫୋନ୍ କଲ୍ ବଦଳାଇ ଦେଲା ମନ୍ତ୍ରୀଙ୍କ ଭାଗ୍ୟ। ସେହିପରି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରୁଥିବା ବେଳେ ତାଙ୍କୁ ମଧ୍ୟ ଆସିଥିଲା ଏହି ସମାନ ଫୋନ୍ କଲ୍, ଆଉ ଫୋନ୍ କଲ୍ ପାଇଲା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପ୍ରଥମ ଥର ପାଇଁ ବିଧାୟକ ଜିତି ମନ୍ତ୍ରୀ ହୋଇଥିବା ଲହି ନେତା। କେବଳ ସେତିକି ନୁହେଁ, ଏମିତି ଫୋନ୍ କଲ୍ ଗଲାବେଳକୁ କୃଷିମନ୍ତ୍ରୀ ଅରୁଣ ସାହୁ ନିଜ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ବେଳେ ମହିଳା ଓ ଶିଶୁ ବିଭାଗ ମନ୍ତ୍ରୀ ଟୁକୁନି ସାହୁ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଦେବଗଡ଼ ଗସ୍ତରେ ଥିଲେ ବୋଲି ଜଣାପଡ଼ିଛି। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଭୁବନେଶ୍ୱର ଫେରୁଥିବା ବେଳେ ଅଚାନକ ଏମିତି ଫୋନ୍ କଲ୍ ପାଇଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।